ଆଜି ଆମ କଳମା ଛକ ପାଖରେ କ'ଣ ହେଉଛି ତ ହଁ ସାଙ୍ଗମାନେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ତ ହଁ ଆଜ୍ଞା, ଆମ ରାସ୍ତା କଡ଼ରେ ଯେତିକ ବି ବଡ଼ ବଡ଼ ଗଛ ଥିଲା ସବୁ କାଟି ଦିଆଗଲା, କାରଣ ରାସ୍ତା ଆହୁରି ବଢ଼ାଯିବ ତ ସେଥିପାଇଁ କାଟି ଦିଆଗଲା। ତ ଆପଣମାନେ ତ ଦେଖିପାରୁଥିବେ ଲୋକମାନେ ଡାଳ ନେବା ପାଇଁ କେମିତି ହେଉଛନ୍ତି। ସିଏ କହୁଛି ମୋତେ ଦେ, ଇଏ କହୁଛି ମୋତେ ଦେ, ଇଏ କହୁଛି ଏଟା ମୋର, ସିଏ କହୁଛି ସେଟା ମୋର। ତ ସେଇ ଭିତରେ ଆମର କୁନାଇ ହାଇ କରିଦେଇକି ପଳେଇ ଯାଇଥିଲେ। ତ ଦେଖନ୍ତୁ ସାଙ୍ଗମାନେ କେମିତି ଡାଳ ପାଇଁ ହେଉଛନ୍ତି। ସେମାନେ ସିନା ଗଛ କାଟିଦେଲେ କିନ୍ତୁ ଆମେ ହିଁ ହଇରାଣ ହେବା। ତ କ'ଣ କରିବା, ତାଙ୍କୁ ହିଁ ତ ପରମିସନ୍ ମିଳିଛି ଡାଳ କାଟିବା ପାଇଁ, ତ ସେମାନେ କ'ଣ କରିବେ। ତ ଦେଖନ୍ତୁ ସାଙ୍ଗମାନେ ଟାଣି ଟାଣି କେମିତି ଡାଳକୁ ନେଉଛନ୍ତି ତାଙ୍କ ଘରକୁ। ତ ସେଇ ଭିତରେ ମୋ ସବସ୍କ୍ରାଇବର୍ ମୋତେ ଦେଖିକି ହାଇ କରିଦେଇଥିଲେ। ତ ସେ ଟ୍ରାକ୍ଟର ବି ଲେଟ୍ ନ କରି ପହଞ୍ଚି ଯାଇଛି ସେ ସବୁ ଗଛ ନେବା ପାଇଁ। ତ ମୁଁ ଲେଟ୍ ନ କରି ସିଧା ସେଠୁ ପଳେଇ ଆସିଥିଲି ସ୍କୁଲ ଛୁଆ ଛାଡ଼ିବା ପାଇଁ। ତ ମୁଁ ଚାଲିଛି ଛୁଆମାନଙ୍କୁ ସ୍କୁଲରୁ ଆଣିକି ତାଙ୍କ ଘରେ ଛାଡ଼ିବି। ତ ସାଙ୍ଗମାନେ ଦେଖିଲେ ତ ଆମ ଆଡ଼େ କାଠ ନେବା ପାଇଁ କେମିତି ହେଉଛନ୍ତି। ତ ଆପଣଙ୍କ ଆଡ଼େ ଏମିତି ହୁଅନ୍ତି କି ନାହିଁ ଟିକେ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।